ନମସ୍କାର, ଜୟ ଜଗନ୍ନାଥ। କୋଳଥରେ ଏକ ଡାଲମାର ରେସିପି ସହ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କୋଳଥ ଡାଲିରେ ଗୋଟିଏ ଡାଲମା। ବର୍ତ୍ତମାନ ମୁଁ ଏ କୋଳଥ ଡାଲିକୁ ଭଲସେ ଧୋଇ ନେଇକି ସେଥିରେ 3ରୁ 4ଟି ଟମାଟୋ ନେଇଯାଇଛି। ପ୍ରଥମେ ଭଲସେ କୋଳଥ ଡାଲିକୁ ଧୋଇ ନେବେ, ତାପରେ ତାକୁ ପ୍ରେସର କୁକରରେ ଦେଇଦେବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ବର୍ତ୍ତମାନ ସେ କୋଳଥ ଡାଲିକୁ ପ୍ରେସର କୁକରରେ ଦେଇ ଦେଇକି ତାକୁ ସିଟି ମାରିବା ପାଇଁ ଗ୍ୟାସ୍ ବା ଇଣ୍ଡକ୍ସନ୍ ଉପରେ ଚଢ଼ାଇ ଦେବା। ଗ୍ୟାସ୍ ଉପରେ ବସାଇଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ପ୍ରାୟ 4ରୁ 5ଟି ସିଟି ଦେବା ପାଇଁ ଛାଡ଼ିବେ। ବର୍ତ୍ତମାନ ପ୍ରେସର କୁକରଟି ଆମର ସିଟି ମାରିବା ଭିତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୁଁ କି କି ପରିବା ନେଇଛି। ପରିବା ଏଠି ମୁଁ କିଛି ବାଇଗଣ, ଗୋଟେ ଗାଜର ଆଉ ଗୋଟେ ମୂଳା ଆଉ ଗୋଟେ ଆଳୁକୁ ଛୋଟ ଛୋଟ କାଟିକି ନେଇଯାଇଛି। ତାପରେ ମୁଁ ଏଠି ଆପଣଙ୍କୁ ଦେଖାଉଛି, ଛୁଙ୍କ ମାରିବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି। 4ରୁ 5ଟି କୋଲା ରସୁଣକୁ ଛେଚିକି ନେଇଯାଇଛି। ତା ସହିତ ଦୁଇଟି କଞ୍ଚା ଲଙ୍କା କାଟିକି ନେଇଛି। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇଦେବା। କଢ଼େଇରେ ଦେଇଦେବା 2 ଚାମଚ ତେଲ। ତେଲ ଗରମ ହେଇଗଲା ପରେ କାଟିକି ନେଇଥିବା ପିଆଜକୁ ପକାଇ ଦେବା ଆଉ ପିଆଜକୁ କିଛି ସମୟ ଭାଜି ନେବା। ପିଆଜ ପକାଇବା ସହ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବେ। ଆପଣ କେତେ ରାଗ ଖାଇବେ, ସେଇ ହିସାବରେ ଲଙ୍କା ପକାଇବେ। ଲଙ୍କା କମ୍ ବେଶୀ ଆପଣ କରିପାରିବେ। ପିଆଜ କଞ୍ଚା ଲଙ୍କାକୁ ଭଲସେ ଭାଜି ନେଇଗଲା ପରେ ସେଥିରେ ଦେଇଦେବା ଛେଚିକି ରଖିଥିବା ରସୁଣ। ରସୁଣ ଟିକେ ଅଧିକ ଆମାଉଣ୍ଟରେ ପକାଇବେ, ଯାହାଦ୍ୱାରା ଆମର ଡାଲମାଟି ବେଶୀ ଟେଷ୍ଟ ଆସିବ। ତାପରେ ଏସବୁ ଭାଜି ହେଇଗଲା ପରେ ନେଇଥିବା ପରିବା ଗୁଡ଼ିକୁ ପକାଇଦେବା। ପରିବାକୁ ପକାଇ ସାରିଲା ପରେ ସେଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ ଆଉ ଅଧା ଚାମଚର ହଳଦୀ। ହଳଦୀ ଲୁଣ ଦେଲା ପରେ ପରିବାଟିକୁ ଭଲସେ ମିକ୍ସ କରିନେବା। ପରିବାର କ୍ୱାଣ୍ଟିଟି ଆପଣ କମ୍ ବେଶୀ ବି କରିପାରିବେ, ଡାଲିର କ୍ୱାଣ୍ଟିଟି ବି କମ୍ ବେଶୀ କରିପାରିବେ। ଆଉ ପରିବା ଏଠି ଆପଣ ଚାହିଁଲେ ସାରୁ ବି ପକାଇ ପାରିବେ। ପରିବାକୁ ଭଲସେ ଗୋଳେଇ ଦେଇକି ତାକୁ ଘୋଡ଼େଇକି କିଛି ସମୟ ଛାଡ଼ିଦେବା ହେବା ପାଇଁ। ପରିବାଟି ଆମର ହେବା ଭିତରେ ମୁଁ ଆପଣଙ୍କୁ ଦେଖାଉ, ଦେଖନ୍ତୁ, ଡାଲିଟି ମୋର ପ୍ରାୟ 6ରୁ 7ଟା ସିଟି ମାରି ଦେଇଥିଲା। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ଡାଲିଟି ଆମର ସିଝି ଯାଇଛି। ଆଉ ଯେହେତୁ ଭଲସେ ଖୋଲିନି ଡାଲିଟି, ଡାଲିଟିକୁ ମୁଁ ଭଲ ପ୍ରଥମେ କ'ଣ କରିବି ଏବେ ନା ଗ୍ରାଇଣ୍ଡର ଜାର୍ରେ ନେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି, ଯାହାଦ୍ୱାରା ଆମର ଡାଲିଟି ପୁରା ପ୍ଲେନ୍ ହେଇଯିବ ଆଉ ଡାଲମାଟି ଭଲ ଲାଗିବ। ଏବେ ଦେଖନ୍ତୁ, ଭିଡ଼ିଓରେ ଯେମିତି ଦେଖାଉଛି ଠିକ୍ ସେଇଭଳି ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଆପଣ କେତେ ପାଣି ପାଣିଆ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ଏବେ ଦେଖନ୍ତୁ, ମୁଁ ଡାଲିରେ ମୋର ଯେତିକି ପାଣି ଦରକାର ମୁଁ ପାଣି ଦେଇ ଦେଇକି ତାକୁ ମିକ୍ସ କରିନେଲି। ସେପଟରେ ଦେଖିନେବା ଆମର ପରିବା ଗୁଡ଼ିକ ମସଲାରେ ମିଶିଗଲା ନା ନାହିଁ ଆଉ ସିଝିଗଲା ନା ନାହିଁ। ଏବେ ଦେଖନ୍ତୁ, ପରିବା ଗୁଡ଼ାକ ମୋର ଭଲସେ ହେଇଯାଇଛି। ମସଲାଟି ବି ଭଲସେ ପରିବା ସହିତ ମିକ୍ସ ହେଇଯାଇଛି। ଏଇ ଟାଇମ୍ରେ ଦେଇଦେବା ଆମେ ଡାଲିକୁ, ଢାଳିଦେବା ସେଥିରେ। ଡାଲିକୁ ଦେଇ ସାରିଲା ପରେ ଏଠି ମୁଁ ଆଉ ଫାଳେ ଲେମ୍ବୁ ୟୁଜ୍ କରିଛି ଟିକେ ଖଟା ଆସିବା ପାଇଁ। ଏଠି ଆପଣ ଚାହିଁଲେ ଲେମ୍ବୁ ଜାଗାରେ ଆମ୍ବୁଲ ବି ପକାଇ ପାରିବେ ବା ତେନ୍ତୁଲି ବି ପକାଇ ପାରିବେ। କେତେ ଖଟା ଖାଇବେ, ସେଇ ହିସାବରେ ଖଟାର ଆମାଉଣ୍ଟ କମ୍ ବେଶୀ କରିବେ। ତାପରେ ତାକୁ ଘୋଡ଼େଇକି ପ୍ରାୟ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ, ପ୍ରାୟ 5 ମିନିଟ୍ ପରେ ଡାଲିଟି ବି ଆମର ଭଲସେ ପୁରା ଫୁଟି ଯାଇଛି। ଏଇ ଟାଇମ୍ରେ ମୁଁ ଟିକେ ପକାଇଛି ଡାଲମା ମସଲାରୁ ଗୋଟେ ଚାମଚ ପକାଇ ନେଇଯାଇଛି। ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିନେବେ। ଡାଲମା ମସଲା ପକାଇ ନେଲା ପରେ ତାକୁ ଘୋଡ଼େଇକି ଖାଲିରେ କିଛି ସମୟ ଫୁଟିବା ପାଇଁ ଛାଡ଼ିବେ। ଆଉ ପ୍ରାୟ 2ରୁ 3 ମିନିଟ୍ ଫୁଟିଗଲା ପରେ ସେଥିରେ ଦେଇଦେବା ଆମେ କିଛି କଟା ଧନିଆ ପତ୍ର। ଧନିଆ ପତ୍ରକୁ ଦେଇଦେଲା ପରେ ତାକୁ ଭଲସେ ମିକ୍ସ କରିନେବା। ତାପରେ ଏଥିରେ ଦେଇଦେବା ଗୋଟେ ଛୁଙ୍କ। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଅଧା ଚାମଚର ଜିରା, ଗୋଟେ ଚାମଚର ପଞ୍ଚଫୁଟଣ ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ। ତାପରେ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ, ପ୍ରାୟ 2 ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲ ନେଲା ପରେ, ସୋରିଷ ତେଲ ଗରମ ହେଇଗଲା ପରେ ନେଇଥିବା ପଞ୍ଚଫୁଟଣ, ଜିରା ଆଉ କଞ୍ଚା ଲଙ୍କାକୁ ପକାଇଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ଆମର ଛୁଙ୍କଟି। ଛୁଙ୍କଟିକୁ ଏଥର ଡାଲମାରେ ଦେଇଦେଇକି ତାକୁ ଘୋଡ଼ଣା ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଘୋଡ଼ଣା ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ପ୍ରାୟ 5 ମିନିଟ୍ ଛାଡ଼ିବେ ବା 2ରୁ 3 ମିନିଟ୍ ଛାଡ଼ିଲେ ବି ହେବ। ଏବେ ମୁଁ ଆପଣଙ୍କୁ କୋଳଥ ଡାଲମାର ଫାଇନାଲ୍ ଲୁକ୍ ଦେଖାଉଛି, ଦେଖନ୍ତୁ। ଛୁଙ୍କଟି ଦେଲା ପରେ ଘୋଡ଼େଇ ଦେବା ଦ୍ୱାରା ଛୁଙ୍କର ଯେଉଁ ଫ୍ଲେଭର୍ ଡାଲମାକୁ ପଳେଇ ଆସେ ଆଉ ଡାଲମାଟି ବହୁତ ଟେଷ୍ଟ ବି ଲାଗେ। ବର୍ତ୍ତମାନ ଛୁଙ୍କ ସହିତ ଡାଲମାଟି ଆମର ପ୍ରସ୍ତୁତ ହେଇଯାଇଛି। କିଛି ଭଜା ଜିରା ଲଙ୍କା ଗୁଣ୍ଡ ଦେଇ ଦେଇକି ସର୍ଭ କରିଦେବା ଆମର କୋଳଥର ଡାଲମା ଭାତ କିମ୍ବା ରୁଟି ସାଙ୍ଗରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖା ହେବ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।